ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କଣ ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେଣି। ଆଜିର କର୍ମକାଣ୍ଡ ଉପରେ ଆଧାରିତ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ସବସ୍କ୍ରାଇବର ମାନଙ୍କୁ ମୋ ତରଫରୁ ଆଉଥରେ ସ୍ୱାଗତ। ତଥାପି ମୁଁ କହି ରଖୁଛି, ଆଜିର ବିଷୟବସ୍ତୁ ରକ୍ଷାସୂତ୍ର ବନ୍ଧନ। ରକ୍ଷାସୂତ୍ର ବନ୍ଧନ କଲାବେଳେ ଆମେ କେଉଁ କେଉଁ ମନ୍ତ୍ର ପଢିଥାଉ, ରକ୍ଷାସୂତ୍ର ଆମେ କାହାକୁ ବାନ୍ଧିଲା ବେଳେ, ଗୋଟିଏ ବ୍ରାହ୍ମଣଙ୍କୁ ବାନ୍ଧିଲା ବେଳେ କୋଉ ମନ୍ତ୍ର ପଢାଯାଏ, ଗୋଟିଏ ଶୂଦ୍ରକୁ ବାନ୍ଧିଲା ବେଳେ କୋଉ ମନ୍ତ୍ର ପଢାଯାଏ, ଗୋଟିଏ ବୈଶ୍ୟକୁ ବାନ୍ଧିଲା ବେଳେ କୋଉ ମନ୍ତ୍ର ପଢାଯାଏ, ଗୋଟେ ନାରୀକୁ ବାନ୍ଧିଲା ବେଳେ କୋଉ ମନ୍ତ୍ର ପଢାଯାଏ, ଆଜି ଆମେ ଏଇ ବିଷୟରେ କଥା ହେବା। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ନୂଆ କରି ମୋ ଚ୍ୟାନେଲ ସହିତ ଯୋଡି ହୋଇଛନ୍ତି ସେମାନଙ୍କୁ ବିନମ୍ର ସହକାରେ ଅନୁରୋଧ, ସେମାନେ ମୋ ଚ୍ୟାନେଲକୁ ଟିକେ ଦୟାପୂର୍ବକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନ ଉପରେ କ୍ଲିକ୍ କରିସାରିବା ପରେ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେତେବେଳେ ଯୋଉ ସମୟରେ ଭିଡିଓକୁ ଅପଲୋଡ କରିବି ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଯାହା ବି ହେଉ, ଆଜିର ବିଷୟବସ୍ତୁକୁ ଆସନ୍ତୁ ଆମେ ଆଗେଇ ନବା। ଭିଡିଓକୁ ଜମା ବି ଲମ୍ବା କରିବାନି, ଆମ ପାଖରେ ସମୟର ବହୁତ ଅଭାବ। ଆସନ୍ତୁ, ଆଜିର ବିଷୟବସ୍ତୁ ହଉଛି ରକ୍ଷାସୂତ୍ର ବନ୍ଧନ। ମୋ ପାଖରେ ପୁସ୍ତକ ଅଛି, ପୁସ୍ତକ ମାଧ୍ୟମରେ ମୁଁ ବିଦ୍ୟା ଆପଣମାନଙ୍କ ସମ୍ମୁଖରେ ପ୍ରଦାନ କରୁଛି। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। କିଛି ସବସ୍କ୍ରାଇବର ମାନେ ମୋତେ ପ୍ରଶ୍ନ କରିଛନ୍ତି, ନନା ଯୋଉ ପୁସ୍ତକ ଧରୁଛନ୍ତି ସେ ପୁସ୍ତକର ନାମ କଣ? ସେ ପୁସ୍ତକର ନାମ ହଉଛି ବୃହତ ଠାକୁର ପୂଜା ପଦ୍ଧତି। ମୋର ବହୁତ ଗୁଡାଏ ପୁସ୍ତକ ଅଛି, ଯୋଉ ପୁସ୍ତକର ଯୋଉ ଜିନିଷ ମତେ ଠିକ ଲାଗେ ସେ ଜିନିଷ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଦାନ କରେ। କିନ୍ତୁ ଆପଣମାନେ ଯଦି ନୂଆ କରି କର୍ମକାଣ୍ଡ ଶିଖୁଛନ୍ତି ତାହେଲେ ଲିଙ୍ଗରାଜ ତ୍ରିପାଠୀଙ୍କର ସର୍ବମଙ୍ଗଳ ପୂଜା ପଦ୍ଧତି ବହି ଆଣନ୍ତୁ, ଡକ୍ଟର ହରମୋହନ ମିଶ୍ରଙ୍କର ବହି ଆଣନ୍ତୁ, ଡକ୍ଟର ଅଭିମନ୍ୟୁ ମିଶ୍ରଙ୍କର ବହି ଆଣନ୍ତୁ। ଏଇ ସବୁ ଆହୁରି କିଛି ଅଥରଙ୍କ ବହି ନାଁ ସବୁ କହିବି, କିନ୍ତୁ ଦୟାପୂର୍ବକ ଯୋଉମାନେ ନୂଆ କରି ଶିଖୁଛନ୍ତି ମୁଁ କହିଥିବା କଥାକୁ ମାନନ୍ତୁ। ଲିଙ୍ଗରାଜ ତ୍ରିପାଠୀଙ୍କର ବହି ବହୁତ ସହଜ ଆଉ ସୁବିଧାଜନକ, କାରଣ ତାଙ୍କର ବହିରେ ବିଧି ବିଧାନ କାରିକାରେ କେବେ ଭୁଲ ନଥାଏ। ସେଥିପାଇଁ କହୁଛି ସେଇ ବହି ଆଣିକି ଶିଖନ୍ତୁ। ଯାହା ବି ହଉ, ପ୍ରତ୍ୟେକ ସବସ୍କ୍ରାଇବର ମାନଙ୍କର ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଭାବରେ ଆଉ ଏକ ପର ଅଧ୍ୟାୟରେ ମୁଁ ଦେବି। ଦୟାପୂର୍ବକ ଆଜିର ବିଷୟବସ୍ତୁକୁ ଚାଲନ୍ତୁ ଆମେ ଆଗେଇ ନବା। ସେଥିବେଳ ପର୍ଯ୍ୟନ୍ତ ଟିକେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ପ୍ରଥମତଃ ରକ୍ଷାସୂତ୍ର ବନ୍ଧନ। ରକ୍ଷାସୂତ୍ର ବନ୍ଧନର ଯୋଉ ପ୍ରଥମତଃ ଦେବତାଭ୍ୟମ ରକ୍ଷାସୂତ୍ରମ ଦଦ୍ୟାତ୍ ତତ୍ତ୍ୱ ପୁରୁଷାଣାମ ଦକ୍ଷିଣ କରେ ନାରୀଣାମ ଚ ବାମ କରେ ପତ୍ନୀୟା। ଆସନ୍ତୁ ଆମେ ଜାଣିବା ଦେବତା ବ୍ରାହ୍ମଣ ପକ୍ଷେ ଏହାର ମନ୍ତ୍ରଟି କଣ। ଓମ୍ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷୟାପ୍ନୋତି ଦକ୍ଷିଣାମ ଦକ୍ଷିଣା ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ। ମନେ ରହିଲା? ତଥାପି ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଓମ୍ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷୟାପ୍ନୋତି ଦକ୍ଷିଣାମ ଦକ୍ଷିଣା ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ। ଇଏ ଗଲା ଦେବତା ବ୍ରାହ୍ମଣ ପକ୍ଷୀ। ଏବେ ଆସନ୍ତୁ ଜାଣିବା ବ୍ରାହ୍ମଣ ଯଜମାନ ପକ୍ଷୀ। ବ୍ରାହ୍ମଣ ଯୋଉ ଯଜମାନଙ୍କ ହାତରେ ବାନ୍ଧୁଛି ରକ୍ଷା ସୂତା, ତାର ମନ୍ତ୍ରଟି କଣ? ମନ ଦେଇ ଶୁଣନ୍ତୁ। ଓମ୍ ଯଦାବ୍ନଧ୍ନଂ ଦକ୍ଷାୟଣା ହିରଣ୍ୟଂ ଶତାନିକାୟ ସୁମନସ୍ୟ ମାନଃ ତନ୍ନ ଆ ବଧ୍ନାମି ସତ ସାରଦାୟାୟୁ ସ୍ମାଞ୍ଜର ଦଷ୍ଟିର ଯଥାସಂ। ଇଏ ଗଲା ବ୍ରାହ୍ମଣ ଯଜମାନ ପକ୍ଷରେ ରକ୍ଷାବନ୍ଧନ ସୂତା ବାନ୍ଧିବାର ମନ୍ତ୍ର। ଏବେ ଆମେ ଜାଣିବା କ୍ଷତ୍ରିୟ ପକ୍ଷରେ, ମନେକର ଜଣେ କ୍ଷତ୍ରିୟର ବ୍ୟକ୍ତି ଜଣେ ଅଛନ୍ତି, ତାଙ୍କ ହସ୍ତରେ କେଉଁ ମନ୍ତ୍ର ପଢିକି ରକ୍ଷାବନ୍ଧନ ସୂତା ବନ୍ଧାଯାଏ? ମନ ଦେଇ ଶୁଣନ୍ତୁ। ଓମ୍ ମରମାଣି ତେ ପରମାଣି ଛାଦୟାମି ସୋମସ୍ତ୍ୱରାଜା ମୃତେନାନୁବସ୍ତାମ ଉରୋରବରୀୟ ବରୁଣସ୍ତେ କୃଣୋତୁ ଜୟନ୍ତଂ ତ୍ୱାନୁଦେବା ମଦନ୍ତୁ। ଇଏ ଗଲା କ୍ଷତ୍ରିୟ ପକ୍ଷରେ ରକ୍ଷାବନ୍ଧନ ସୂତା ବାନ୍ଧିବାର ମନ୍ତ୍ର। ତାପରେ ଆମେ ଜାଣିବା ବୈଶ୍ୟ ଶୂଦ୍ରାଦି ପକ୍ଷୀ। ବୈଶ୍ୟ ଆଉ ଶୂଦ୍ରର ହାତରେ କେଉଁ ମନ୍ତ୍ର ପଢିକି ରକ୍ଷାବନ୍ଧନ ସୂତା ବନ୍ଧାଯାଏ? ଟିକେ ମନ ଦେଇ ଶୁଣନ୍ତୁ। ଓମ୍ ଜେନ ବଦ୍ଧ ବଳି ରାଜା ଦାନବେନ୍ଦ୍ରୋ ମହାବଳ ତେନ ତ୍ୱାମପି ବଧ୍ନାମି ରକ୍ଷମା ଚଳମା ଚଳ। ମନେ ରହିଲା ନା ଆଉ ଥରେ କହିଦେବି? ଠିକ ଅଛି, ମୁଁ ଆଉ ଥରେ କହି ରଖୁଛି, ମନ ଦେଇ ଶୁଣନ୍ତୁ। ଓମ୍ ଜେନ ବଦ୍ଧୋ ବଳି ରାଜା ଦାନବନ୍ଦ୍ର ମହାବଳ ତେନ ତ୍ୱାମପି ବଧ୍ନାମି ରକ୍ଷମା ଚଳମା ଚଳ। ଇଏ ଗଲା ବୈଶ୍ୟ ଆଉ ଶୂଦ୍ରଙ୍କର ହାତରେ ରକ୍ଷାବନ୍ଧନ ସୂତା ବାନ୍ଧିବାର ମନ୍ତ୍ର। ତାପରେ ଆମେ ଜାଣିବା ନାରୀଣାଂ ପକ୍ଷୀ। ଯଦି ଗୋଟେ ନାରୀ ଲୋକର ହାତରେ ତୁମେ ବାନ୍ଧୁଛ ରକ୍ଷାବନ୍ଧନ ସୂତା, ତାର ମନ୍ତ୍ରଟି କଣ? ନାରୀ ମାନଙ୍କର ବାମ ହସ୍ତରେ ରକ୍ଷାବନ୍ଧନ ସୂତା ବନ୍ଧାଯାଏ। ସେ ମନ୍ତ୍ରଟି ଶୁଣନ୍ତୁ, ମନ ଦେଇ କହୁଛି। ଓମ୍ ତଂ ପତ୍ନୀ କି ଭୀରନୁ ଗଚ୍ଛେମ ଦେବଃ ପୁତ୍ରେରି ଭ୍ରାତୃଭିରୁତବା ହିରଣ୍ୟୈଃ ନାକଂ ଗୃଭଣାନାଂ ଶୁକ୍ରୋତସ୍ୟ ଲୋକେ ତୃତୀये ପୃଷ୍ଠେ ଅଧିରୋଚନେ ଦିବଃ। ଇଏ ହେଲା ନାରୀ ମାନଙ୍କର ହସ୍ତରେ ରକ୍ଷାବନ୍ଧନ ସୂତା ବାନ୍ଧିବାର ମନ୍ତ୍ର। ଯାହା ବି ହଉ, ଆଜିର ବିଷୟବସ୍ତୁ ଥିଲା ରକ୍ଷାବନ୍ଧନ ସୂତା ବନ୍ଧାଯିବାର ମନ୍ତ୍ର ଗୁଡିକ ସବୁ କଣ କଣ। କହି ରଖୁଛି, ମନ ଦେଇ ଶୁଣିବେ, କିଛି ଖରାପ ଭାବିବେନି। କିଛି ବ୍ରାହ୍ମଣ ମାନେ ଅଛନ୍ତି ଗୋଟିଏ ମନ୍ତ୍ରକୁ ସମସ୍ତଙ୍କ ହାତରେ ବାନ୍ଧି ଦିଅନ୍ତି। କହିବାର ଅର୍ଥ ତାଙ୍କଠାରୁ ଆମେ ଅଧିକ ଜାଣିଛନ୍ତି ତା ନୁହଁ, କହିବାର ଅର୍ଥ ହଉଛି ଭୁଲଟାକୁ କେତେବେଳେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଭୁଲଟାକୁ କେତେବେଳେ ଆଗେଇ ନିଅନ୍ତୁନି। ତ ଯାହା ବି ହଉ, ଆଜିର ବିଷୟବସ୍ତୁ ଆପଣମାନଙ୍କ ଆଗରେ ପ୍ରକାଶ କଲି। ସମସ୍ତଙ୍କୁ ବିନମ୍ର ସହକାର ଅନୁରୋଧ, ଚ୍ୟାନେଲଟିକୁ ଦୟାପୂର୍ବକ ଟିକେ ସପୋର୍ଟ କରୁଥାନ୍ତୁ। ଚ୍ୟାନେଲଟିକୁ ଯଦି ଆପଣମାନେ ସପୋର୍ଟ କରନ୍ତି, ମୋର ପ୍ରତ୍ୟେକ ଦିନ ଭିଡିଓ ଏଇଭଳି ଭାବରେ ଆସିବ। ନହେଲେ ଏଇଭଳିଆ ଅବସ୍ଥାରେ ମୁଁ ଥିବି, ମୋ ଚ୍ୟାନେଲ ବି ଥିବ। କାହିଁକି ନା ଚ୍ୟାନେଲକୁ ବହୁତ ଲୋକ ସବସ୍କ୍ରାଇବ କରୁଛନ୍ତି, କିନ୍ତୁ ବେଲ୍ ଆଇକନ୍ କ୍ଲିକ୍ କରୁନାହାନ୍ତି। ବେଲ୍ ଆଇକନ୍ କ୍ଲିକ୍ କରିସାରିଲା ପରେ ଯୋଉ ଅଲ୍ ଗୋଟେ ଅପସନ ଆସେ, ସେ ଅଲ୍ ଉପରେ କ୍ଲିକ୍ କରୁନାହାନ୍ତି, ଖାଲି ସବସ୍କ୍ରାଇବ କରିକି ଛାଡି ଦଉଛନ୍ତି। ଯାହା ଫଳରେ କି ମୁଁ ଯେତେବେଳେ ବି ଯୋଉ ଭିଡିଓ ଅପଲୋଡ କରୁଛି ତାଙ୍କ ମାନଙ୍କ ପାଖକୁ ନୋଟିଫିକେସନ ଯାଉନି କି ସେମାନେ ଦେଖୁନାହାନ୍ତି। ତ ଯାହା ବି ହଉ, ଆଜିର ଭିଡିଓଟିକୁ ଆଜି ଆମେ ଏଇଠି ରଖିବା, ଆଗକୁ ନବା ନାହିଁ। ସମୟ ଆମ ପାଖରେ ବହୁତ କମ ଅଛି, ଯାହା ଫଳରେ କି ଆମେ ସମୟ ରହୁଛନ୍ତି ଦାସ, ସମୟର କାଳଚକ୍ରରେ ଆମେ ସମସ୍ତେ ବନ୍ଧା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ପୁନର୍ବାର ଧନ୍ୟବାଦ। ତ ଯାହା ବି ହେଉ, ଆଜି ପାଇଁ ମତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହବା ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଚ୍ୟାନେଲକୁ ଟିକେ ସପୋର୍ଟ କରୁଥାନ୍ତୁ। ଯାହା ବି ହଉ, ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ। ଆଉ ଦେଖା ହବା ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ନମସ୍କାର, ସମସ୍ତେ ଭଲରେ ଥାନ୍ତୁ।